ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶେଷ କାର୍ଯ୍ୟଭାର ଶିଷ୍ୟମାନଙ୍କୁ ସେ କଣ କରୁଛନ୍ତି, ସମର୍ପଣ କରୁଛନ୍ତି ଆଉ କହୁଛନ୍ତି କି ସେ ତୁମେମାନେ ଯାଇ କଣ କର, ମୁଁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେ ଆଜ୍ଞା ସବୁ ପାଳନ କରିବାକୁ ଲୋକମାନଙ୍କୁ ଶିକ୍ଷା ଦେଇ ମୋହର ଶିଷ୍ୟ କର। ତ ଏଇ ଶେଷ ଆଜ୍ଞା ବା ଏ ଶେଷ କାର୍ଯ୍ୟଭାର ଯେତେବେଳେ ସେ ଶିଷ୍ୟମାନଙ୍କୁ ବା ଆମମାନଙ୍କୁ ସମର୍ପଣ କରୁଛନ୍ତି, ତା ସହିତ ସେ ଗୋଟେ ପ୍ରତିଜ୍ଞାକୁ କଣ କରୁଛନ୍ତି, ଯୋଗ କରୁଛନ୍ତି। ସେ କହୁଛନ୍ତି ତୁମେ ଯେତେବେଳେ ଶିଷ୍ୟ ତିଆରି କରିବ ବା ନିଜେ ତୁମେ ଶିଷ୍ୟ ହେବ ସେହି ସମୟରେ ମୁଁ ସଦାସର୍ବଦା ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ସେ ସମସ୍ତଙ୍କର ସହିତରେ ନାହାନ୍ତି, ମାତ୍ର ଯେଉଁମାନେ ଏହି କମାଣ୍ଡମେଣ୍ଟକୁ ଏହି ଆଜ୍ଞାକୁ ପାଳନ କରନ୍ତି ସେ ସେମାନଙ୍କର ସଙ୍ଗେ ସଙ୍ଗେ ରହିବା। ପରମେଶ୍ୱର ଆମମାନେ ଅନେକ ବିଷୟରେ ଆମମାନେ ଆଜି ଆଲୋଚନା କରିବା, ପରମେଶ୍ୱର କେଉଁମାନଙ୍କର ସହିତରେ ଅଛନ୍ତି। ତ ପ୍ରିୟ ଭଉଣୀ ମାନେ ଆପଣ ମାନେ କାଢ଼ନ୍ତୁ ଯିଶାୟ 43ର 1 ଆଉ 2 ପଦରେ, ବହୁତ ବଢିଆ ଲାଗେ ସେ ବାକ୍ୟ। କଣ ଲେଖାଯାଏ, ଯେ ତୁମକୁ ସୃଷ୍ଟି କଲେ ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ, ଆମେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମର। ତୁମେ ଜଳ ପଥ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେ ସବୁ ତୁମକୁ ମଗ୍ନ କରିବ ନାହିଁ, ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, ଅଗ୍ନି ଶିଖା ତୁମର ଯାହା ଜନ୍ମିବ ନାହିଁ। ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଭୁ ଲେଖିକିନା ଦେଇଛନ୍ତି। ସେ କହୁଛନ୍ତି ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ତୁମେ ଯେ ପ୍ରକାର ପରିସ୍ଥିତି ହେଇଥାଉ, ତୁମେ ଦୁଃଖରେ ଥାଅ ସୁଖରେ ଥାଅ, ପ୍ରତ୍ୟେକ ପରିସ୍ଥିତିରେ ଆମେ ତୁମର ସଙ୍ଗୀ ହେବା। ଅଭାବର ସମୟରେ ମଧ୍ୟ ଆମେ ତୁମର ସଙ୍ଗରେ ଅଛୁ, ପ୍ରଚୁରତାର ସମୟରେ ମଧ୍ୟ ଆମେ ତୁମର ସଙ୍ଗରେ ଅଛୁ, ସମସ୍ୟାର ସମୟରେ ମଧ୍ୟ ଆମେ ତୁମର ସଙ୍ଗରେ ଅଛୁ, ତୁମେ ଦୁଃଖରେ ଭାଙ୍ଗି ପଡିଥିବା ସମୟରେ ମଧ୍ୟ ଆମେ ତୁମର ସଙ୍ଗରେ ଅଛୁ। ତ ଏ ପ୍ରକାର ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ ଯେ କି ଆମମାନଙ୍କ ସହିତ ରୁହନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯାଉଛନ୍ତି, ସେ କହୁଛନ୍ତି କି ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଯାଉ ନାହିଁ, ମୁଁ ତୁମମାନଙ୍କର ଅନ୍ତରରେ ସେହି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ମୁଁ କଣ କରୁଛି ଦେଉଛି। ସେଇ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି ମୋର ପ୍ରିୟ ଭଉଣୀ ମାନେ। ତ ସେ ଆମମାନଙ୍କୁ କେବେ ମଧ୍ୟ କଣ କରୁନାହାନ୍ତି, ଅନାଥ କରି ଛାଡି ଯାଉନାହାନ୍ତି। ଆଉ ସେ କହୁଛନ୍ତି ନା ତୁମ୍ଭେ ଅଗ୍ନି ମଧ୍ୟ ଦେଇ ଗମନ କରିବା ବେଳେ ଦଗ୍ଧ ନହିବ, କି ବା ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ। ଆମେ ଆହାର ଜୀବନ୍ତ ଉଦାହରଣ ଦାନିଏଲ 3 ଅଧ୍ୟାୟରେ ଆମେ ଦେଖୁଛୁ। ଆମେ ସେଇ ଦାନିଏଲ 3 ଅଧ୍ୟାୟକୁ ଆମେ ଖୋଲିକି ରଖିବା, ଆବଶ୍ୟକ ହେଲେ ସେଥିରୁ କିଛି ପଦ ଆମେ ପଢିବା। ତ ପରମେଶ୍ୱର ଏ ସ୍ଥାନରେ କହୁଛନ୍ତି ଅଗ୍ନି ଶିଖା ମଧ୍ୟ ତୁମର କଣ କରିବ ନାହିଁ, ଦାହ ଜନ୍ମାଇବ ନାହିଁ। ଏ ସ୍ଥାନରେ ଆମେ 3ଟା ଯୁବାଙ୍କୁ ଆମେ ଦେଖୁଛୁ। ଦାନିଏଲ ପୁସ୍ତକ ମତେ ବହୁତ ପ୍ରେରଣା ଦିଏ ପ୍ରଭୁଙ୍କ ନିମନ୍ତେ ଠିଆ ହେବା ପାଇଁ। ଆମେ 1 ଅଧ୍ୟାୟ ଯେତେବେଳେ ଦେଖିବା, ଯୁବାମାନେ 16-17 ବର୍ଷ ଯୁବାମାନେ ସେମାନେ କି ପ୍ରକାର ଭାବରେ ବିଦେଶରେ ଯେଉଁ ସ୍ଥାନରେ ସେମାନଙ୍କର ପେରେଣ୍ଟସ ମାନେ ମଧ୍ୟ ଥାଇପାରନ୍ତି କି ନଥାଇପାରନ୍ତି, ସେଇ ସ୍ଥାନରେ ଗୋଟେ ବିଜାତି ଦେଶରେ ସେମାନେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ନିକଟରେ କଣ ହଉଛନ୍ତି, ଠିଆ ହଉଛନ୍ତି। ଖାଇବାଟା ଆଜି ଅନେକ ଲୋକ ପଡି ଯାଉଛନ୍ତି କାହିଁକି ଖାଇବାରେ ପିଇବାରେ, ସେମାନଙ୍କ ନିକଟରେ ଦାସ୍ୟ ଅବସ୍ଥାରେ ଅଛନ୍ତି, ମାତ୍ର ଡିଲିସିୟସ୍ ଫୁଡ୍ ଖାଇବା ପାଇଁ ସେମାନଙ୍କୁ କଣ କରାଯାଉଛି, ରାଜକୀୟ ଆହାର ଭୋଜନ କରିବା ପାଇଁ ସେମାନଙ୍କୁ ଅଫର୍ ଦିଆଯାଉଛି, ସେମାନଙ୍କୁ କୁହାଯାଉଛି ଯେ ତୁମେ ଖାଅ ବୋଲି। ମାତ୍ର ସେମାନେ ଜାଣିଛନ୍ତି ଯେ ସେସବୁ ବିଷୟରେ ଖାଇବା ପାଇଁ ବ୍ୟବସ୍ଥାରେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଲେଖି ଦେଇନାହାନ୍ତି, ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଛନ୍ତି। ଆଉ ଯେଉଁ ସମୟରେ ସେମାନେ, ଏ ସ୍ଟୋରି ଆମେ ସମସ୍ତେ ଜାଣିଛୁ, ଯେଉଁ ସମୟରେ ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନୁଛନ୍ତି, ପରମେଶ୍ୱର ସେ ନପୁଂସକକୁ କହୁଛନ୍ତି କି ତୁମେ ଆମମାନଙ୍କୁ 10 ଦିନ ପାଇଁ ଚାନ୍ସ ଦେଇକିନା ଦେଖ, 10 ଦିନ ଆମମାନଙ୍କୁ ପରୀକ୍ଷା କର, ଆମେ 10 ଦିନ ଏ ଶାଗ ଆଉ ଏଟା ଖାଇବୁ, ତାପରେ ତୁମେ ଆମମାନଙ୍କୁ ଦେଖବ। ସେଠି ଲେଖାଯାଏ 1 ଅଧ୍ୟାୟରେ
ଯେ ସେମାନଙ୍କର ମୁଖ ଅନ୍ୟମାନଙ୍କ ଠାରୁ ଆହୁରି ଅଧିକ ପ୍ରସନ୍ନ ହେଲା। ଏ ଲୋକମାନେ ଦେଖିକିନା ଅନ୍ୟମାନେ ଦେଖି କହୁଥିବେ, ଯେଉଁମାନେ ରାଜକୀୟ ଆହାର ଖାଉଥିଲେ ସେ ଚାରି ଜଣ ଯୁବାକୁ ଦେଖି କହିଥିବେ, ବା ତୁମେ କଣ ଖାଇଲ, ତୁମ ଚେହେରାରେ ଏତେ ଗ୍ଲୋ କେମିତି, ତୁମେ କଣ ଲଗାଉଛ, ଟିକେ ତୁମର ଏ ଗ୍ଲୋଇଂ ର ରାଜ କୁହ ତ, ତୁମର ଏ ତନ୍ଦୁରୁସ୍ତିର ରାଜ କୁହ ତ ବୋଲି ସେମାନଙ୍କୁ ସେମାନେ ପଚାରିଥିବେ। ମାତ୍ର ସେଇ ତନ୍ଦୁରୁସ୍ତିର ରାଜ ହେଲା ଆମେ ପରମେଶ୍ୱରଙ୍କର ଆଜ୍ଞା ମାନୁଛୁ, ସେଥିପାଇଁ ପରମେଶ୍ୱର ଆମମାନଙ୍କର ସପକ୍ଷ ହୋଇ ଆମମାନଙ୍କ ସହିତ ସେ କଣ ହେଇଛନ୍ତି, ଠିଆ ହେଇଛନ୍ତି। ଓ ହାଲେଲୁୟା ଆମର ପ୍ରିୟ ମାନେ, ଆମମାନଙ୍କର ପରମେଶ୍ୱର କି ପ୍ରକାର ପରମେଶ୍ୱର, ଯେଉଁ ସମୟରେ ଆମେ ତାଙ୍କୁ ଆଦର ଦଉ ସେ ମଧ୍ୟ ଆମମାନଙ୍କୁ ଆଦର ଦିଅନ୍ତି। ତ ସେ ପ୍ରକାର ସେ ଯୁବା ମାନେ ସେ ସ୍ଥାନରେ ନିଷ୍ପତ୍ତି ନେଲେ, ନିର୍ଣ୍ଣୟ ନେଲେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା ପାଇଁ। ପରମେଶ୍ୱରଙ୍କର ବ୍ୟବସ୍ଥାରେ ଯାହା ଆମମାନଙ୍କୁ ମନା କରାଯାଇଛି ଆମେ ତାହା ଛୁଇଁବୁ ନାହିଁ କି ଦେଖିବୁ ନାହିଁ ବୋଲି ସେ ମାନେ ସେ ସବୁକୁ ଆମମାନଙ୍କ ଆଡକୁ ଆମମାନଙ୍କୁ ସେ ସବୁରେ ଆମମାନେ ପ୍ରଲୋଭିତ ହେବୁ ନାହିଁ ବୋଲି ସେମାନେ କଣ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି ଆଉ ଠିଆ ହଉଛନ୍ତି। ସେ ସମୟରେ ପରମେଶ୍ୱର ମଧ୍ୟ ସେମାନଙ୍କର ସହିତ କଣ ହଉଛନ୍ତି, ଠିଆ ହଉଛନ୍ତି। ଆଉ ତିନି ଅଧ୍ୟାୟରେ ଆମେ ମାନେ ଦେଖିବା ରାଜା କଣ କରିଛନ୍ତି, ସୁବର୍ଣ୍ଣ ପ୍ରତିମା ନିର୍ମାଣ କରି ଆଦେଶ ଦେଇଛନ୍ତି। କଣ ବୋଲି ସେ ଆଦେଶ ଦେଇଛନ୍ତି, ଯେତେବେଳେ ବାଜା ସବୁ ପ୍ରକାର ବାଜା ବାଜିବ ତୁମେ ମାନେ ସମସ୍ତେ ସେ ସୁବର୍ଣ୍ଣ ପ୍ରତିମାକୁ ମୁଣ୍ଡିଆ ମାରିବା ପାଇଁ ବାଧ୍ୟ। ମାତ୍ର ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ବାବିଲୋନରେ ଅନେକ ଜିହୁଦୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ମାତ୍ର ଏ ତିନି ଜଣ କୌଣସି ବିଷୟରେ ସେମାନେ କଣ କରୁନାହାନ୍ତି, କମ୍ପ୍ରମାଇଜ କରୁନାହାନ୍ତି, ସାଲିସ କରୁନାହାନ୍ତି। ଆଜି ଅନେକ ଜଣଙ୍କର ସେ ଅନ୍ୟମାନେ କହିଥିବେ, ଅନ୍ୟ ଜିହୁଦୀ ମାନେ କହିଥିବେ, ଟିକେ ମୁଣ୍ଡିଆ ମାରିଦିଅ ରେ, ମନେ ମନେ ତ ମୁଣ୍ଡିଆ ମାରିବ, କଣ ହେଇଯିବ, ଟିକେ ମୁଣ୍ଡ ହଲେଇ ଦେଲେ କଣ ହବ, ମୁଣ୍ଡ ହଲେଇ ଦେବୁ ତାପରେ ଯାଇ ହଁ ପ୍ରଭୁ ତୁମେ ତ ଜାଣିଛ ପରିସ୍ଥିତି ଏମିତି ଥିଲା, ସେଥିପାଇଁ ମୁଁ ଟିକେ ମୋର ମନରେ ତୁମେ ଆକା ମୋର ମନରେ ଅଛ, ମାତ୍ର ମୁଁ ଟିକେ ଖାଲି ଏମିତି ମୁଣ୍ଡ ହଲାଇ ଦେଲି ସେମାନଙ୍କର ଦେଖାଇବା ପାଇଁ ବୋଲି ଅନେକ ଜିହୁଦୀ ମାନେ କହିଥିବେ, କିନ୍ତୁ ନାହିଁ। ଆଜି ଅନେକ ଜଣ ମଧ୍ୟ କୋଉ କଲେଜରେ ଆଡମିସନ ପାଇବା ପାଇଁ, କୋଉଠି ଚାକିରି ପାଇବା ପାଇଁ, କି କୌଣସି ଗୋଟେ ସାମାନ୍ୟ ଜାଗତିକ ବିଷୟ ପାଇବା ପାଇଁ ଆଜି ମିଛ କହିକିନା ସେ ସବୁକୁ କଣ କରୁଛନ୍ତି, ହାସିଲ କରୁଛନ୍ତି। ଅନେକ ଜଣ କାଷ୍ଟ ସାର୍ଟିଫିକେଟ ଯାକ ଦେଇକି ଆଉ ବିଭିନ୍ନ ପ୍ରକାର ବିଷୟ, ଟିକେ ତ ମିଛ କହିଦେବୁ, ସେମାନେ ଭାବନ୍ତି ଆମେ ବହୁତ ଚାଲାକ, କେମିତି ଆମମାନଙ୍କୁ ଏ ଜାଗତିକ ସବୁ ବିଷୟ ମଧ୍ୟ ମିଳିଯାଉଛି, ଆହୁରି ଆମେ ପ୍ରଭୁଙ୍କୁ ମଧ୍ୟ କ୍ଷମା ମାଗିଦେଲେ ଆମେ କ୍ଷମା ମଧ୍ୟ ଆମେ କଣ ହେଇଯାଉଛୁ, ପାଇଯାଉଛୁ। ସେମାନେ ଏ ପ୍ରକାର ଭାବନ୍ତି, କିନ୍ତୁ ସେ ପ୍ରକାର ନୁହେଁ। କ୍ଷମା ତ ପ୍ରଭୁ ଆମମାନଙ୍କୁ ଦେଇଦେବେ, ମାତ୍ର ପରମେଶ୍ୱର ଆମମାନଙ୍କୁ ଯୋଉ ଜାଗାରେ ଦେଖିବା ପାଇଁ ଚାହାନ୍ତି ସେ ଜାଗାରୁ ଆମମାନେ ଓହରି ଯିବୁ, ମୋର ପ୍ରିୟ ଭଉଣୀ ମାନେ। ତେଣୁ ଆମମାନଙ୍କୁ କୌଣସି ପ୍ରକାର ବିଷୟରେ ମଧ୍ୟ ସମଝୋତା ବା କମ୍ପ୍ରମାଇଜ କରିବାର ଆବଶ୍ୟକ ନାହିଁ। ତ ଏ ସ୍ଥାନରେ ଆମେ ଦେଖୁଛୁ ଏହି ଯୁବାମାନେ ଏମାନେ ବିଦେଶରେ କଣ ହଉଛନ୍ତି, ସେ ରାଜାକୁ କହୁଛନ୍ତି। ଦେଖବା ଆମେ 15 ପଦ ଟିକେ ପଢନ୍ତୁ, 3:15 କଣ ଲେଖା ଯାଇଛି, ପ୍ରତିମାକୁ ମହାମଣି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ ତେବେ ଭଲ, ମାତ୍ର ଯେବେ ତୁମ୍ଭେ ମାନେ ପ୍ରଣାମ ନ କର ତେବେ ସେହି ଦଣ୍ଡରେ ତୁମ୍ଭେ ମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ, ଆଉ ଯେ ତୁମ୍ଭ ମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ ଏପରି କେଉଁ ଦେବତା ଅଛି, ଏପରି କେଉଁ ଦେବତା ଅଛି। ଶଦ୍ରକ ମୈଶକ ଅଭେଦନକ ଜାଣିଛନ୍ତି ଯେ ସେମାନେ ଯାହାର ପୂଜା କରୁଛନ୍ତି ସେ କି ପ୍ରକାର ବ୍ୟକ୍ତି, ସେମାନେ ଜାଣିଛନ୍ତି ହେ ରାଜା ନବକୁଦ୍ନିସ ତୁମେ ଯୋଉ ଦେବତାକୁ ପୂଜା କରୁଛ ତୁମେ ନିଜର ହାତରେ ତାକୁ ତିଆରି କରୁଛ, ଆଉ ଏ ଜାଗାରୁ ସେ ଜାଗାକୁ ତୁମେ ତାକୁ କଣ କରୁଛ, ବହି ନେଉଛ, ତୁମେ ତାର ସ୍ଥାନ ଗୁଡିକକୁ ପରିବର୍ତ୍ତନ କରୁଛ, ତାକୁ ବହି ବହି ଟେକି ଟେକି ବୁଲୁଛ, ମାତ୍ର ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଛୁ ଯାହା ଲେଖାଯାଇଅଛି ଯିଶାୟ 46:4 ପଢନ୍ତୁ, 46:4 ସେହି ଅଟୁ ଓ ପକ୍ଷ କେଶ ପର୍ଯ୍ୟନ୍ତ ହି ଆମ୍ଭେ ତୁମମାନଙ୍କୁ ବହିବା ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା ଓ ଆମ୍ଭେ ବହିବା ଆଉ ଉଦ୍ଧାର କରିବା। ହାଲେଲୁୟା,
से खाली बहु नाहंती से बही बही आमन को आनु नाहंती से बही कि ना आनी छंती मध्ये आमन को कोन करछंती उद्धार करछंती आमे माने तुमर देवता को तुमे निजे तयारी करछ निजे इर्छि रु सिटी को बही बही बुलुछ मात्र आमे जो परमेश्वरंकर सेवा करछ सेई सत्य परमेश्वर छोट बेलरु आमन को बही कि ना आनी छंती आउ से खाली बही कि ना आनी नाहंती ए परिस्थिति रु मध्ये से आमन को कोन करबे उद्धार करबे तो ए प्रकार परमेश्वरंकर आमे सेवा करूछु तो ए माने जानी छंती जे अमर परमेश्वर केंती का परमेश्वर मात्र शद्रक मेशक अबेदनक कोन करू नाहंती 16 पद शद्रक मेशक अबेदनक ना राजा को उत्तर करी कहिले हे नपु निश्चर ए विषय रे आपण उत्तर देबार आम मानकर प्रयोजन नाही आमे जानी छु आमे जार सेवा करूछु से केमतीटा मात्र आपणंकु तार उत्तर देबार आमर कोनसी प्रयोजन नाही 17 पद जेबे सेपरे हुए तेबे आमे माने जहांकर सेवा करू आम मानकर ते परमेश्वर आम मानकु प्रज्वलित अग्निकुंडरु रक्षा करबाकु समर्थ अटंती आ हे महाराज से आपणंक हस्तरु आम मानकु उद्धार करबे जो परमेश्वर आमे सेवा करूछु सही परमेश्वर ए प्रज्वलित अग्नि कुंडरु आमानकु रक्षा करबा पई केंती परमेश्वर से समर्थ परमेश्वर सामर्थ्यवान परमेश्वर से आमानकु रक्षा करि पारिबे मात्र जदि बि से आमानकु रक्षा न करंती ताहेले मध्य आमे तुमर से मूर्ति आगरे आमे कोन करबु नै मुंडिया मारबु नै आजि आमानकु कॉलेज रे एडमिशन न मिलु आमे ख्रिस्टियन बोली आज घर भड़ा आम को न मिलू आमे ख्रिस्टियन बोली विभिन्न प्रकार सरकार जहाँ भी सुविधा सुजोग अच्छी न मिलू हेले मध्य आमे कहिबु नहीं जे आमे हिंदू बा आमे अन्य कौन सी आमे ख्रिस्टियन नहु आमे जीशुंकर शिष्य नहु बोली आमे कहिबु नहीं काहीं आमे जानिछु आमर परमेश्वर ही सत्य परमेश्वर से ए सब परिस्थिति रु से आमानकु कोन करबे उद्धार करबे बाहर करबे तो देखो से मानकु पका हला अग्नि कुंड रे तापरे 25 पद राजा उत्तर करि कहिला देखो मु अग्नि मध्ये रे गमन करिवार चारि मुक्त लोक देखु अछि ओ से मानकर कोन शिक्षाति होइ नाही पुणी चतुर्थ लोकर मूर्ति परमेश्वरक पुत्रर सदृश से केमती का लोक देखुचंती केते जन को फिंगा हेतिला आमे 23 पद पढबा पुणे शद्रक मेशक अबेदन एहि तीन जन बंधा होई प्रचलित अग्निकुंड मध्यरे पड़िले तीन जन केमती अवस्था रे फिंगा जाईथिले बंधा बंधा होई किना तीन जन को फिंगा हेची मात्र 25 पद रे राजा रो गणित कोन हे जाउची भूल हे जाउची से देखुची अरे मु तो तीन जन को प्रज्वलित अग्निकुंड रे फिंगी थी ता पुणी बंधा है कि ना ए माने मुक्त केंती हेले प्रिय माने अमन को अग्निकुंड रे जेते बेले पखा जाए अमन को रो अनेक बंधन कोन हुए छिंडी जाए से अमन को रो अंतर रो कोनसी मध्य मूल्यवान विषय को से नष्ट करि पारे नै मात्र जागतिक विषय रो अनेक बंधन रे थाउ जहा कि अमन को प्रभु को शिष्य हेबा निमन्ते बाधा दउ छै प्रभु को निमन्ते बढ़िबा पै बाधा दउ थाए से सब बंधन को से अग्निकुंड कोन करे अमन को से बंधन गुडी को से अग्निकुंड छिंडाए अमन को बंधन मुक्त करे आ प्रभु को निमन्ते अमन को बढ़िबा पै आहुरी अधिक सहाय्य करे अनेक जेते बेले आमन को जीवन रे ताड़ना आसे से समय रे आमने आहुरी अधिक क्षेत्र रे आमे कोन हे परबा मुक्त हे परबा तो ए अग्निकुंड एमन को जळै पाला नै आमे जानि छु से मान कर पाखरे अग्नि रो गंध मध्ये नथिला सेई प्रकार परमेश्वर से आमन कर से एमन को से अग्निकुंड रो कोन करुछंती बाहर करुछंती एमन कर कोन खेती कर नै उल्टा ओ एमन को जीवन रे रहितिबा बंधन से ताड़ना कोन करुछि छिंडा होची दानियल को विषय आपण माने समस्त जानि छथि दानियल को विभिन्न प्रकार षडयंत्र करी किना से माने कोन करू छथि तांकु छ अध्याय खले तांतु सिंह गात रे से मानु को पका जाउ सॉरी दानियल को पका जाउ छे सिंह गात रे
ଦାନିଏଲ କି ପ୍ରକାର ସେ ସମୟରେ ମଧ୍ୟ ସେ କଣ ହଉଛନ୍ତି ଠିଆ ହଉଛନ୍ତି ଦଶ ପଦ ଦେଖବା ଅନନ୍ତରେ ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଅତରେ ଦାନିଏଲ ଆପଣା ଗୃହକୁ ଗଲେ ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡେ ମେଲା ଥିଲା ପୁଣି ସେ ପୂର୍ବେ ଯେପରି କରିଥାନ୍ତେ ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣ ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ ଏହି ଉକ୍ତି ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ପରେ ନ ଜାଣି ନାହିଁ ସେ ଜାଣିଛନ୍ତି ଆଗେ ତ ଦାନିଏଲ ତୁମେ ପ୍ରାର୍ଥନା କରୁଥିଲ ଦିନକୁ ତିନି ଥର ଏବେ ତ ତୁମର ଜୀବନ ଆଉ ମରଣର କଥା ଏବେ ଟିକେ ପ୍ରାର୍ଥନା ନ କଲେ କଣ ହେବ ନାହିଁ ଓ ପ୍ରାର୍ଥନା କରବ ତ ଝରକା ହେଲେ ବନ୍ଦ କରିକିନା ତୁମେ କର ଆଗେ ଯେମିତି ପ୍ରାର୍ଥନା କରୁଥିଲ ଏବେ ମଧ୍ୟ ତୁମେ ସେମିତି ଝରକା ଖୋଲିକିନା ଏକା ପ୍ରାର୍ଥନା କରୁଛ ପ୍ରିୟ ଭଉଣୀ ମାନେ ମୁଁ ଏ ସ୍ଥାନରେ କହିବାକୁ ଚାହେଁ ଆମମାନେ ଯୋଉ ପରମେଶ୍ୱରଙ୍କର ସେବା କରୁଅଛୁ ଆମମାନଙ୍କୁ ଲାଜ ଲାଗିବା କଥା ନାହିଁ ଯେ ଲୋକମାନେ ଆମମାନେ ଯାହାର ସେବା କରୁଛୁ ସେ ସମୟରେ ସେମାନେ ଜାଣୁଛନ୍ତି ବୋଲି ଆମେ ପୁରା ମୁକ୍ତ କଣ୍ଠରେ ଘୋଷଣା କରିବାର ଅଛି ଓପେନଲି କହିବାର ଅଛି ଯେ ମୁଁ ଯୀଶୁଙ୍କର ଫଲୋଅର୍ ବୋଲି ମୁଁ ଯୀଶୁଙ୍କର ଅନୁଗମନ କରୁଛି ବୋଲି ଆମେ କହିବାର ଅଛି ଦାନିଏଲ ଏ ସ୍ଥାନରେ ଲଜ୍ଜାବୋଧ କରୁନାହାନ୍ତି ଯେ ତାଙ୍କେ ସତ୍ୟ ପରମେଶ୍ୱରଙ୍କ ସେବା କରୁଛନ୍ତି ଆରାଧନା କରୁଛନ୍ତି ସେ ଜାଣିଛନ୍ତି ତାଙ୍କୁ ସିଂହ ଗାତରେ ପକାଯିବ ଏଟା ଦେଖିଲା ପରେ ମଧ୍ୟ ସେ କଣ କରୁଛନ୍ତି ସେ ପ୍ରାର୍ଥନା କରୁଛନ୍ତି କେମିତି ଜେରୁସାଲେମରେ ଝରକା ଖୋଲା କରିକିନା ଆଗେ ତ ହଁ ଏବେ ତ ଟିକେ ଚାଲ ରାଜା ତ କହିଛନ୍ତି ମତେ ସିଂହ ଗାତରେ ପକାଇବେ ବୋଲି ମୁଁ କବାଟ ଝରକା ସବୁ ବନ୍ଦ କରିପାରେ ନାହିଁ କୌଣସି ପ୍ରକାର କମ୍ପ୍ରମାଇଜ ହେବ ନାହିଁ ମୋ ଜୀବନରେ ଆଗେ ଯେ ପ୍ରକାର ସେ ପ୍ରଭୁଙ୍କର ପାଇଁ ଠିଆ ହଉଥିଲେ ଠିକ ସେଇ ପ୍ରକାର ଆଉ ସେଇ ସିଂହ ଗାତରେ ମଧ୍ୟ ଇଆଡ଼େ ରାଜାର ନିଦ କଣ ହେଇଯାଇଛି ହଜି ଯାଇଛି ମାତ୍ର ମୁଁ ଭାବୁଛି ଦାନିଏଲ ସେ ସ୍ଥାନରେ ସିଂହ ମାନଙ୍କର ଉପରେ ମୁଣ୍ଡ ଉପରେ ବୋଧେ ସରି ସିଂହ ମାନଙ୍କର ଉପରେ ମୁଣ୍ଡ ରଖି ବୋଧେ ଆରାମସେ ଶୋଇଥିଲେ କି ବଢିଆ ପିଲ ତାଙ୍କର ସେଦିନ ରାତିରେ ସେଇ ସିଂହ ମାନଙ୍କର ଗାତରେ ସେ ବିତେଇଥିବେ ସେ କହୁଛନ୍ତି ହଁ ରାଜା ଆଉ ମୋର ସିଂହ ମାନେ କିଛି କଣ କରିନାହାନ୍ତି ଯେତେବେଳେ ସକାଳେ ରାଜା ସେ ପଚାରୁଛନ୍ତି ମୋର କଣ କିଛି କ୍ଷତି କରିନାହାନ୍ତି ଆମର ପରମେଶ୍ୱରଙ୍କ ପାଇଁ ଆମେ ଯେତେବେଳେ ଶଦ୍ରକ ମହିଷକ ଅବେଦନକ ଅଗ୍ନିକୁଣ୍ଡ ବାହାରେ ପରମେଶ୍ୱରଙ୍କ ପାଇଁ ଯେତେବେଳେ ଠିଆ ହଉଛନ୍ତି ଅଗ୍ନିକୁଣ୍ଡ ଭିତରେ ପରମେଶ୍ୱର ସେମାନଙ୍କର ନିମନ୍ତେ ଠିଆ ହଉଛନ୍ତି ଦାନିଏଲ ଯେଉଁ ସମୟରେ ବାହାରେ ପରମେଶ୍ୱରଙ୍କ ପାଇଁ ଠିଆ ହଉଛନ୍ତି ସେଇ ସମୟରେ ପରମେଶ୍ୱର ସିଂହ ଗାତ ମଧ୍ୟରେ ତାଙ୍କ ସହିତ ରହୁଛନ୍ତି ତ ଆଜି ଅନେକଙ୍କ ଆମେ ଦେଖୁଛୁ ଅନେକ ପ୍ରଭୁଙ୍କର ଦାସ ମାନେ କଣ ହେଉଛନ୍ତି ଏ ନୂତନ ନିୟମରେ ଶହୀଦ ହଉଛନ୍ତି ଆଜି ସେମାନେ ଅଗ୍ନିକୁଣ୍ଡରୁ ରକ୍ଷା ପାଉନାହାନ୍ତି ବା ସିଂହ ମାନଙ୍କର କବଳରୁ ତାଙ୍କୁ ରକ୍ଷା ପାଉନାହାନ୍ତି ସେମାନଙ୍କୁ ମରଣର ସୌଭାଗ୍ୟ ମରଣର ଗୌରବ ପ୍ରଭୁ ଦେଉଛନ୍ତି ମାତ୍ର ଏ ପ୍ରକାର ଗୋଟିଏ ସିଂହ ଅଛି ଯୋଉ ସିଂହ କି ପ୍ରଭୁଙ୍କର ଦାସ ମାନଙ୍କୁ ବା ପ୍ରଭୁଙ୍କର ଶିଷ୍ୟ ମାନଙ୍କୁ ପ୍ରଭୁଙ୍କର ଲୋକମାନଙ୍କୁ କେବେ ମଧ୍ୟ କ୍ଷତି କରିପାରିବ ନାହିଁ ସେ ସିଂହ ପ୍ରାୟ ଗର୍ଜନ କରୁଛି ସେ ସିଂହ କେବେ ମଧ୍ୟ ଆମମାନଙ୍କୁ ଛୁଇଁ ପାରିବ ନାହିଁ ସେ ସିଂହ ସୈତାନ କେବେ ମଧ୍ୟ ଆମମାନଙ୍କୁ ଛୁଇଁ ପାରିବ ନାହିଁ ଆଉ ଏମିତି କଣ ଗୋଟିଏ ଅଗ୍ନି ଅଛି ଯୋଉ ଅଗ୍ନି କି ପ୍ରଭୁଙ୍କର ଲୋକମାନଙ୍କୁ କେବେ ଜଳେଇ ପାରିବ ନାହିଁ ସେ ନର୍କର ଅଗ୍ନି ସେ ନର୍କର ଅଗ୍ନି ଆଉ ସେ ସୈତାନ ଠାରୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିଛନ୍ତି ହଁ ଏ ନୂତନ ନିୟମରେ ଅନେକ ପ୍ରଭୁଙ୍କର ଦାସ ମାନେ କଣ ହେଇଛନ୍ତି ଶହୀଦ ହେଇଛନ୍ତି କିନ୍ତୁ ସେମାନଙ୍କୁ ସୈତାନ କୌଣସି କ୍ଷତି କରିପାରିନାହିଁ ସେମାନେ ଏବେ ପ୍ରଭୁଙ୍କ କୋଳରେ ଆରାମରେ ଅଛନ୍ତି ପ୍ରଭୁଙ୍କ ସହିତ ଆରାମରେ ଅଛନ୍ତି କି ନର୍କର ଅଗ୍ନି ମଧ୍ୟ ସେମାନଙ୍କୁ ଜଳାଇ ପାରିନାହିଁ ଯେଉଁ ସମୟରେ ଆମେ ପ୍ରଭୁଙ୍କ ନିମନ୍ତେ ଠିଆ ହେବା ପ୍ରଭୁ ଆମମାନଙ୍କ ନିମନ୍ତେ ସେ କଣ ହେବେ ଠିଆ ହେବେ ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଆଦର କରିବା ପ୍ରଭୁ ଆମମାନଙ୍କୁ ଆଦର କରିବେ ଆମେ ଦେଖୁ ଯେଉଁ ସମୟରେ ପିତର ଜେଲରେ ଅଛନ୍ତି ପ୍ରେରିତ ବାର ଅଧ୍ୟାୟରେ ଯେଉଁ ସମୟରେ ପିତର ଜେଲରେ ଅଛନ୍ତି ସେ ସମୟରେ ମଧ୍ୟ ପିତର ଆରାମସେ ଘୁଙ୍ଗୁଡି ମାରିକିନା ଶୋଉଛନ୍ତି ତାଙ୍କୁ କଣ କରାହଉଛି ଦୂତ ଆସି ବାହାର କରି ଆଣିଲା ବେଳେ ସେ ଭାବୁଛନ୍ତି ଯେ ମୁଁ ଦର୍ଶନ ଦେଖୁଛି ବୋଲି ସେହି ପ୍ରକାର ଆମେ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା
प्रभु ठिया हवा से समय प्रभु आम मान सहित रही आमे एलिय विषय जिते बे देखा गोटे आड़े 450 बाल रो देवता आउ जने एलियो से मान को से स्टोरी मते बहुत बढ़िया लगे से देवता से बाल रो लोक मान को से कहउछंती कि प्रकार से कौतूहल करुछंती बा से मान को कि प्रकार भावरे कहउछंती जे तुमर देवता विषय रे आमे ताहा देखिबा बले आमे देखबा काडबा नै तो से स्थान रे लेखा जाय छै से एलियों को कि प्रकार भाव रे एलियो चैलेंज करुछंती से मान को से बाल रो भक्त मान को से कि भविष्य वक्ता मान को से कि प्रकार कोन करुछंती चैलेंज करुछंती जने एलियो कि प्रकार तो जो समय रे से सेमान को निकट रे निज परमेश्वर को पाई से ठिया होछंती परमेश्वर तांकर सपक्ष रे से स्थान रे से कोन करुछंती ठिया होछंती और से स्थान रे से अग्नि को कोन करुछंती पठाउछंती आजि आमे मध्य जदि आमर प्रभु को पाई आमे ठिया हेबा ताहेले से मध्य आमो सपक्ष रे ठिया हेबे मोर प्रिय भौनी मान पुरातन नियम रे दानियल को पाखरे पवित्र आत्मा नथिला सद्रक मैशक अवेदनों पाखे पवित्र आत्मा नथिला एलियों पाखे पवित्र आत्मा नथिला किंतु आज यही नूतन नियम रे पवित्र आत्मा मान को मध्य रे अछंती से खाली टारे ही एमती रे ही से माथियो कुड़िये रो सॉरी माथियो 28 रो कुड़िये मान को आज्ञा दे नांती से कहिले प्रेरित 1:8 माने पढ़ेगा किंतु पवित्र आत्मा तुम्हें मानों को उपरे अवस्थित होते तुम्हें माने शक्ति प्राप्त हेबो आ जेरुसलम समस्त यहूदा प्रदेश और समीरण पुणी पृथ्वीर प्रांत पर्यंत सुधा मोर साक्षी हेबो तो खाली रे तुम्हें माने कौन हेबो नै पवित्र आत्मा तुम मान को मध्य रे अवतीर्ण हेले तुम्हें माने कौन हेबो शक्ति प्राप्त हेबो से मान को गोटे कमांडमेंट दे छंती तुम्हें माने जाई कौन हो साक्षी हो ता सहित मध्य से आमान को एकला करिकिना से कोन करू नांती पठाउ नांती से आमान को अंतर रे पवित्र आत्मा दउछंती साहसिक आत्मा दउछंती जो आत्मा की आमान को ताहंकर शिष्य हेबा निमन्ते आउ ताहंकर साखी हेबा निमन्ते कोन करबे आमान को शक्ति प्रदान करबे सहाय्य करबे तो सेई सत्यमय सेई सहाय्यकारी सेई शक्तिमय आत्मा को आमाने कोन पाइछु पाइछु मोर प्रिय भौनी माने तो आसंतु आमाने केबे मध्य आमे जे जीसुंकर बोली कहबा पे आमाने केबे मध्य लज्जाबद्ध करबा नै आमन को जेउ स्थान रे सुजोग मिलुछि आमे से स्थान रे आमे कोन हेबा प्रभु को निकट रे आमाने ठिया हेबा केबे मध्य तांकर आज्ञा रो आमाने विरुद्धाचरण न करू तांकर आज्ञा को आमे प्रत्येक समय रे आमाने मानिबा जो समय रे आमे तांकर आज्ञा को मानिबा से आमान को सपक्ष रे से कोन करबे ठिया हेबे से आमान को सहित से कोन करबे ठिया करबे जो समय रे आमे देखु छु जोसेबंकर विषय रे जोसेब जो समय रे 44 घरे अछंती से समय रे 44 स्त्री तांको पुरवन देखाउची गोटे अंधार कोठरी बंद कमरा बंद कोठरी रे से ताको प्रलोभन देखाउची मात्र जोसेफ कौन बोली कहते एते बड़ भूल बा एते बड़ पाप मु परमेश्वर को विरुद्ध रे करी पारिबी नहीं आज के न देखुतिबा समय रे मध्य आमे कौनसी प्रकार भूल केबे मध्य परमेश्वर को विरुद्ध रे विषय आमे केबे करबा नै ए स्थान रे तो केई नाहंती मते के देखु नाहंती चालो करी देले कौन हैला बाहा घर को अनेक स्थान रे आमे जाइथिबो के देखु नांती तो इठी को नाम चर्च लोक अछंती ना अमर पास्टर अछंती ना अमर के अछंती जे देखु छंती चलो गीत तो लागी छी टिके नाची देबा टिके होली देले कोन होची के देखु छंती तापरे जाय प्रभु को क्षमा मांगी देबा सेंती नु हे सेंती अमन को केबे मध्य हेबा को हेबो नै जो समय रे जोसेफ से स्थान रे ठिया होछंती आदि पुस्तक 39 बधे उनचाश
से जो समय देसे हेलो गोटे बंद कोठरी मध्यरे कहउछंती मात्र 21 पदरे परमेश्वर कोन करउछंती मात्र सदा प्रभु जोसेफंकर सहवर्ती थिले पुनी तांको प्रति कृपा प्रकाश करी कारारक्षकर दृष्टि रे तांको कोन कले अनुग्रह पात्र कले जो समय परमेश्वर कथा मानुचु से समय परमेश्वर आम मान सहवर्ती से आम मान को अन्य मान निकट कौन करेंगे अनुग्रह प्रदान कर जोसेफ एक कही कि ना से जेल को गले मात्र जेल रे परमेश्वर सहित अच्छा अनुग्रह प्रदान कर प्रकार समय आसुची जो समय रे कि से मिसर र प्रधानमंत्री हे जाउछन्ते जदि 44 रो स्त्री रो कथा माने थांते खाली से सेति किरे रही जाइथांते केबे मध्य तांको प्रधानमंत्री हेबार सुजोग मिले नथांता मात्र से जेते बेले प्रभुंक पाइ ठिया होउछन्ते प्रभुंकर विरुद्ध रे ना मु जीवि नै बोली कहउछन्ते सेही समय रे परमेश्वर तांकर सहवर्ती होउछन्ते तो आशु आम माने मध्य आज निष्पत्ति नेबा ना मु ए विषय देखिबि नै के देखु नांती न देखु मात्र मोर परमेश्वर मत देखते मोर लोक बाक के नहांती स्थान रे मात्र मु जहा परमेश्वर मत लेखिकिना देखते जहा करने मत कही मु करी परमेश्वर वाक्य रे जे कोनोसी परिस्थिति हो जे कोनोसी अवस्था हो मु कोनोसी प्रकाश मु सालिस करी ना कंप्रोमाइज मु करी ना कारण परमेश्वर मो सहित अच्छा से सत्यमय से पवित्र से शक्तिर आत्मा मत प्रदान करे कि मत बल देव निम्ते ठिया हाबापे तो आसतु प्रिय भौनी माने माने निर्णय नेबा प्रभुंकर शिष्य आमे हेबा आउ अन्य मानक निकट रे आमे कोन हेबा साखी हेबा सेथिपै आमे प्रत्येक समय रे विपरीत परिस्थिति हो जेकोनसी परिस्थितिर मध्य आमे प्रभुंक पाई ठिया हेबा आमे प्रभुंकर कथा मानिबा प्रभुंकर आज्ञा को मानिबा से आमानकु कोन करबे आमानक सहित से रहिबे जे समय रे आमे तांको आदर देबा से आमानकु आदर करबे तो ए अल्प वाक्य रे प्रभु आम समस्तंकु आशीर्वाद करंतु आमे।